ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ବଜାରରେ ରଙ୍ଗ ବେରଙ୍ଗ ଦୀପ ସହ ଦେଖିବାକୁ ମିଳିଛି ଭିନ୍ନ ଧରଣର ଲାଇଟ୍। ଦୀପରେ ଲାଇଟ୍ ରହିବା ସହ ମିଳୁଛି ବିଭିନ୍ନ ପ୍ରକାରର ଲିଚୁମାଳ। କରୋନା କାରଣରୁ ନାହିଁ ଲୋକଙ୍କ ମଧ୍ୟରେ ଉତ୍ସାହ। କରୋନା ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ସାମଗ୍ରୀ ଉପରେ ବାରଣ ଲଗାଇଥିଲେ, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଭୁବନେଶ୍ୱର ଅନେକ ଦୋକାନରେ ଦେଖିବାକୁ ମିଳୁଛି ସ୍ୱଦେଶୀ ଲିଚୁ ଲାଇଟ୍ର ପସରା। କରୋନା କଟକଣାକୁ ଆମେ ତ 4 ମାସ ବନ୍ଦ ହେଇକି ରହିଲା, ବହୁତ ଅସୁବିଧା ହେଲା। ଚାଇନାର ମାଲଗୁଡ଼ା ସବୁ ବନ୍ଦ ହେଲା, ଇଣ୍ଡିଆ ପ୍ରଡ଼କ୍ଟ ଉପରେ ସବୁ ଲୋକଙ୍କର ଚାହିଦା ଅଧିକ ରହିଲା। ତାପରେ ମୋଦି କହିଲା ପରେ ଚାଇନା ପ୍ରଡ଼କ୍ଟକୁ ବନ୍ଦ କରିକି ଇଣ୍ଡିଆନ୍ ପ୍ରଡ଼କ୍ଟ ଚାଲିଛି। ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ କାଲକାଟା ବମ୍ବେରୁ ମାଲ ଆସୁଛି, ଆମେ କାଲକାଟା ମାଲ ହିଁ ୟୁଜ୍ କରୁଛୁ। ବର୍ତ୍ତମାନ କାଲି ଇଣ୍ଡିଆନ୍ ମାଲ ଗୁଡ଼ାକ ସବୁ ହାଇଦ୍ରାବାଦ ଫାଇଦ୍ରାବାଦରୁ ସବୁ ତିଆରି ହେଇକି ଆସୁଛି। ଲିଚୁ ଲାଇଟ୍ କତିରୁ ଆରମ୍ଭ କରି ସବୁ ଫ୍ୟାନ୍ସି ଆଇଟମ୍ ଆମେ ଇଣ୍ଡିଆନ୍ ଆଇଟମ୍ ଟିକେ ବେଶୀ ୟୁଜ୍ କରିବା ପାଇଁ କଷ୍ଟମର ବି ଚାହୁଁଛନ୍ତି। ଇଣ୍ଡିଆନ୍ ଆଇଟମ୍ ଦିଅନ୍ତୁ, ଆଉ ଚାଇନା ଆଇଟମ୍କୁ ବାଇକଟ୍ କରାହେଇଛି। ମୁଁ ଚାଇନା ପ୍ରଡ଼କ୍ଟ ଟୋଟାଲି ୟୁଜ୍ କରୁନ, ଯାହା ନେଉଛି ମୁଁ ସବୁ ଇଣ୍ଡିଆନ୍ ପ୍ରଡ଼କ୍ଟ ହିଁ ନେଉଛି। ଆମେ ବି ଆର ବର୍ଷ ବି ଚାଇନା ପ୍ରଡ଼କ୍ଟ ନେଇନଥିଲୁ, ଆମେ ବି ଆମେ ଇଣ୍ଡିଆନ୍ ପ୍ରଡ଼କ୍ଟ ନେଉଥିଲୁ। ଆମେ ଯେତେବେଳେ ୟୁଜ୍ କରିବୁ ଇଣ୍ଡିଆନ୍ ପ୍ରଡ଼କ୍ଟ ହିଁ ୟୁଜ୍ କରୁ। ମୋଦିଙ୍କ ଯେଉଁ ଗାଇଡ଼ଲାଇନ୍ ସେ କରିଛନ୍ତି ଯେ ଚାଇନା ପ୍ରଡ଼କ୍ଟକୁ ଆମେ ବ୍ୟାନ୍ କରିବା ବୋଲି, ଆମେ ତାଙ୍କ ଗାଇଡ଼ଲାଇନ୍କୁ ମାନୁଅଛୁ। ଅନେକ ଲୋକ ଲାଇଟ୍ କାରିଗରଙ୍କ କଳାକୃତିକୁ ପସନ୍ଦ କରିବା ସହ ଲାଇଟ୍ କିଣିବାକୁ ଆକୃଷ୍ଟ ହୋଇଛନ୍ତି, କିନ୍ତୁ ଏଥର ଦାମ ଅଧିକ ଥିବାରୁ ଗ୍ରାହକ ଚିନ୍ତାରେ। ସେହିପରି କଟକଣା ପରେ ବି ଅନେକ ଦୋକାନରେ ଏବେ ବି ଚୀନ ନିର୍ମିତ ଲିଚୁ ଲାଇଟ୍ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଚାଇନା ମାଲ ଉପରେ ବେଶୀ ଡିମାଣ୍ଡ ରହୁଛି, ଆଉ ଚାଇନା ମାଲ ଉପରେ ବାଇକଟ୍ କରିଥିଲେ, ଏବେ ବି ଚାଇନା ବି ଲୋକ ବେଶୀ ୟୁଜ୍ ବି କରୁଛନ୍ତି। ତା'ପରେ ପ୍ରାଇସ୍ ବି ରହୁଛି, ଟିକେ ଅଧିକ ବି ରହୁଛି, ଏ ବର୍ଷ 450 ଏମିତି 500 ଏମିତି ରହୁଛି। ଇଣ୍ଡିଆ ମେଡ଼୍ଟା 150 ରହୁଛି। ଲୋକ ଡିମାଣ୍ଡ ଅଛି ଚାଇନା ପ୍ରଡ଼କ୍ଟ। ଆମେ ତ ଏଥିପ୍ରତି ଗଭର୍ଣ୍ଣମେଣ୍ଟରୁ ଯାଇଛନ୍ତି, ଚାଇନା ପ୍ରଡ଼କ୍ଟ ତ ବ୍ୟାନ୍ କରିଛନ୍ତି, ସେଥିପାଇଁ ଇଣ୍ଡିଆନ୍ ପ୍ରଡ଼କ୍ଟ ଆମେ ନେବା ପାଇଁ। ନାଇଁ ନାଇଁ ଇଣ୍ଡିଆ ତ ଚାଇନିଜ୍ ପ୍ରଡ଼କ୍ଟ ତ ଯେମିତି ଚାଲିଥିଲା ଆଗରୁ, ଆର ବର୍ଷ ବି ଯେମିତି ଚାଲିଥିଲା, ଯେତେ ପ୍ରାଇସ୍ ଥିଲା ଇଣ୍ଡିଆନ୍ ବି ପ୍ରାଇସ୍ ବି ସେତିକି ଅଛି, ତା ଟିକେ କମ୍ ବି ଅଛି। ଦୀପାବଳିରେ ଦୀପ ସହ ଲିଚୁ ଲାଇଟ୍ର ଆସର ଘରକୁ ବେଶ୍ ସୁନ୍ଦର କରିବା ସହ ମନୋଲୋଭା କରାଇଥାଏ। ତେବେ ଚଳିତ ବର୍ଷ ବାଣ ନୁହେଁ, କେବଳ ଆଲୋକରେ ଦୀପାବଳିର ପର୍ବ ପାଳିବାକୁ ପରିବେଶବିତ୍ମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।